ଉକୁଣି ମାନେ କେତେ ଭୟାନକ ହୋଇଥାନ୍ତି ଆସନ୍ତୁ ଦେଖିବା। ସେମାନେ ଆପଣଙ୍କ ମୁଣ୍ଡରେ ଚାରିଆଡ଼େ ଚାଲନ୍ତି ଏବଂ ସେମାନଙ୍କର ଧାରୁଆ ପାଟିରେ ଆପଣଙ୍କ ମୁଣ୍ଡର ଚମଡ଼ାକୁ ଛିଦ୍ର କରିପାରନ୍ତି। ସେମାନେ ତୁରନ୍ତ ରକ୍ତ ଶୋଷିବା ଆରମ୍ଭ କରନ୍ତି ନାହିଁ। ପ୍ରଥମେ ସେମାନେ କିଛି ଲାଳ ଛାଡ଼ନ୍ତି। ଏହି ଲାଳ ରକ୍ତକୁ ପତଳା କରି ଶୋଷିବାକୁ ସହଜ କରେ, କିନ୍ତୁ ଏହି ଲାଳ ମୁଣ୍ଡରେ ଆଲର୍ଜି ପ୍ରତିକ୍ରିୟା ସୃଷ୍ଟି କରେ ଓ ଭୟଙ୍କର କୁଣ୍ଡାଇ ହୋଇଥାଏ। ଗୋଟିଏ ଉକୁଣି ଦିନକୁ 8ଟି ଅଣ୍ଡା ଦେଇପାରେ, ଯାହା 7 ଦିନ ମଧ୍ୟରେ ଫୁଟିଯାଏ। ଫୁଟିବା ପରେ ସେମାନଙ୍କୁ ନିଜେ ଅଣ୍ଡା ଦେବା ପାଇଁ ମାତ୍ର 10 ଦିନ ଲାଗେ। ଯଦିଓ ଖାଲି ଆଖିରେ ଚିହ୍ନିବା କଷ୍ଟ, ତଥାପି ଆପଣଙ୍କ ମୁଣ୍ଡରେ ଶହ ଶହ ବା ହଜାର ହଜାର ଉକୁଣି ଥାଇପାରନ୍ତି। ପ୍ରାଚୀନ କାଳରେ ଇଜିପ୍ଟର ରାଣୀମାନେ ଉକୁଣିମାନଙ୍କ ସହିତ ମୁକାବିଲା ପାଇଁ ସରୁ ଦାନ୍ତ ବିଶିଷ୍ଟ ସୁନାର ପାନିଆ ବ୍ୟବହାର କରୁଥିଲେ। ଏହି ପାନିଆ ବ୍ୟବହାର କରି ସେମାନେ ମୁଣ୍ଡ କୁଣ୍ଡାଉଥିଲେ, ଯାହା ଉକୁଣିମାନଙ୍କ ସହିତ ମୁକାବିଲା ପାଇଁ ସର୍ବଶ୍ରେଷ୍ଠ ଉପାୟ ଥିଲା। ଉକୁଣି ଜଳ ଭିତରେ ବି 8 ଘଣ୍ଟା ପର୍ଯ୍ୟନ୍ତ ବଞ୍ଚିପାରେ, ତେଣୁ ଆପଣ କେଶ ଧୋଇଲେ ଏବଂ ଗାଧୋଇଲେ ବି ସେମାନଙ୍କୁ ମାରିପାରିବେ ନାହିଁ। ଯଦି ଆପଣ ଉକୁଣି ମରା ଔଷଧ ବ୍ୟବହାର କରନ୍ତି, ତାହେଲେ ଏହି ଉକୁଣି ଔଷଧ ପ୍ରତିରୋଧକ ଶକ୍ତି ବିକାଶ କରିବେ। କିନ୍ତୁ ବାରମ୍ବାର କେଶ ଧୋଇବା ଦ୍ୱାରା ମୁଣ୍ଡର ଚମଡ଼ାର ପରିବେଶ ବିଗିଡ଼ିବ ଏବଂ ବହୁତ କମ୍ ସିଚୁଏସନରେ ଏହି ଉକୁଣି ଧୀରେ ଧୀରେ ଦୂର ହୋଇପାରନ୍ତି। କିନ୍ତୁ ବହୁତ ଅଧିକ ସିଚୁଏସନରେ ଆପଣଙ୍କୁ ଲଣ୍ଡା ହୋଇ ଉକୁଣି ମରା ଔଷଧ ସହିତ ଚିକିତ୍ସା କରିବାକୁ ପଡ଼ିବ।